ଆଜି ବିଶ୍ୱ ପିତୃତ୍ୱ ଦିବସ। ପିତା ପ୍ରତିଟି ମଣିଷ ପାଇଁ ଛାତ। ଦିନ ରାତି ଅକ୍ଲାନ୍ତ ପରିଶ୍ରମ କରି ଯିଏ ନିଜ ସନ୍ତାନଙ୍କ ମୁହଁରେ ହସ ଫୁଟାଏ, ଯିଏ ପରିବାରର ବର୍ତ୍ତମାନ ଓ ଭବିଷ୍ୟତକୁ ସୁରକ୍ଷିତ ରଖିବାର ପଣ କରିଥାଏ, ଯିଏ ଖାଲି ପକେଟ୍ ଓ ଖାଲି ପେଟରେ ବି ଛୁଆଙ୍କ ସ୍ୱପ୍ନ ପୂରା କରିବାର ସାହସ ଧରି ରଖିଥାଏ, ସେ ହିଁ ତ ବାପା। ସନ୍ତାନଙ୍କ ପ୍ରତି ଥିବା ଅହେତୁକ ସ୍ନେହ, ନିଜ ଭିତରର ଅନୁଭବ ଓ ଭାବ ବିହ୍ୱଳତାକୁ ଭାଷା ମାଧ୍ୟମରେ କେବେ ପ୍ରକାଶ କରିନପାରିଲେ ବି ବାପାଙ୍କ ଉପସ୍ଥିତି ଜୀବନକୁ କେତେ ସହଜ କରିପାରେ ତାହା ପ୍ରତିଟି ମଣିଷ ହୃଦୟଙ୍ଗମ କରିସାରିଛି। ଯିଏ ଖଟନ୍ତି ବୋଲି ଆମେ ପେଟ ପୁରା ଖାଇପାରୁ, ଯିଏ ପଇସା ଦିଅନ୍ତି ବୋଲି ଆମେ ପାଠ ପଢ଼ିପାରୁ, ଯିଏ ବିଶ୍ୱାସ କରନ୍ତି ବୋଲି ଆମେ ଜିଦ୍ ପୁରା କରିପାରୁ, ସେଇ ପିତାଙ୍କୁ କଥା ଗୋଟିଏ ଦିନରେ କୃତଜ୍ଞତା ଜଣାଇ ହେବ। ତାଙ୍କୁ ସମର୍ପଣ କଲେ ଶବ୍ଦକୋଶ ବି ଖାଁ ଖାଁ ଲାଗିବ, ପୁରା ଜୀବନ ସରିଯିବ ସିନା, କିନ୍ତୁ ସରିବନି ବାପା ଆମ ଖୁସି ପାଇଁ କ'ଣ କରିଛନ୍ତିର ତାଲିକା। ତେବେ ଆଜି ଭଳି ଏକ ଦିନ ଯୁବପିଢ଼ିଙ୍କୁ ବୁଝେଇ ଦେଉ, ଜୀବନରେ ବାପାଙ୍କ ଓଜନ ଖାଲି ପଡ଼ୁ ବୃଦ୍ଧାଶ୍ରମ, ଶେଷ ଜୀବନରେ ବାର୍ଦ୍ଧକ୍ୟ କାଳରେ ଅଲୋଡ଼ା ନ ହୁଅନ୍ତି ଆମ ପ୍ରାଣ ପ୍ରତିଷ୍ଠାତା। ଯେତିକି ସ୍ନେହ ଆମକୁ ଅଜାଡ଼ିଛନ୍ତି ତାହା ତ ଗୋଟିଏ ଜନ୍ମରେ ଶୁଝି ହେବ ନାହିଁ, ଅନ୍ତତଃ ତାର ଏକ ଚତୁର୍ଥାଂଶ ସମାନ ଆମେ ତାଙ୍କୁ ଦେବାରେ ସକ୍ଷମ ହେଉ ତାଙ୍କ ଜୀବନର ବଳକା ଦିନରେ, ଏତିକି ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।